গুড ইভিনিং টু অল আমাৰ প্লছ টু ছেকেণ্ড ইয়াৰ এম আইল ওড়িয়াৰ প্ৰবন্ধ স্বাধীন দেশৰে শিক্ষাচিন্ত যাকি গোলকবিহাৰী ধলং দ্বাৰা লিখিত এই স্বাধীন দেশৰে শিক্ষাচিন্ত আমি দেখা দজাৰ অথৰ বোৰ্ডেৰে কোন প্ৰশ্ন আছিল দুই হাজাৰ উনৈছ বোৰ্ডে কণ সব প্ৰশ্ন আছিলে আমাৰ এক নম্বৰ বিশিষ্ট হ'ব দুই নম্বৰ হ' কি তিনি নম্বৰ হ'ব বা পাঁচ নম্বৰ বিশিষ্ট প্ৰশ্ন হ'ব দেখিব কণ সব প্ৰশ্ন আছিল সত্য হৈছিলঘাতিক লেখা কেমচি কু আছিল আমি প্ৰথমে দেখিবা সত্য হৈছিলঘাতিক লেখা কেও প্ৰকাশ পাইছিল দৈনিক আশাৰে সমাজৰে প্ৰজাতন্ত্ৰৰে না কলিংগৰে ক'ৰ কলিংগৰে সত্য হৈছিলঘাতিক লেখা কলিংগ পত্ৰিকাৰে প্ৰকাশ পাই প্ৰশ্ন আছিল হাজাৰ উনৈশ আপ ସତ୍ୟ ହୋଇଥିଲେ ସାଙ୍ଘାତିକ ଲେଖାଟି କଳିଙ୍ଗ ପତ୍ରିକାରେ ପ୍ରକାଶିତ ହୋଇଥିଲା ପ୍ରଶ୍ନ ଆସିଥିଲା ଦୁଇ ହଜାର ଉଣେଇଶ ବୋର୍ଡ ଆର୍ଟସ୍ ପେପରରେ ଭାରତରେ କେଉଁ ମାନଙ୍କର ବିଶେଷ ମୂଲ୍ୟ ନାହିଁ ଗବେଷକଙ୍କର ବୈଜ୍ଞାନିକଙ୍କର ଦାର୍ଶନିକଙ୍କର ନା ବିଶେଷଜ୍ଞ ମାନଙ୍କର କାହାର ବିଶେଷଜ୍ଞଙ୍କର ଭାରତରେ ବିଶେଷଜ୍ଞ ମାନଙ୍କର ବିଶେଷ ମୂଲ୍ୟ ନାହିଁ ପ୍ରଶ୍ନଟି ଆସିଥିଲା ଦୁଇ ହଜାର ଉଣେଇଶ ବୋର୍ଡ ସାଇନ୍ସ ପେପରରେ ଦୁଇ ହଜାର ଉଣେଇଶ ବୋର୍ଡ ସାଇନ୍ସ ପେପର ଆସିଥିଲା ପଡ଼ିଆ ଭୋଇରେ ଫସଲ ବୁଣିଲେ କଣ ହୁଏ ଗଛ ଉଠେ ନାହିଁ গৰু চৰি যাতি লাভ হু না ক্ষতি হু প্ৰশ্ন আছিল দুহাৰ উনৈশ বোৰ্ড কমৰ্ছ পেপৰৰে পঢ়িয়া ভইৰে ফচল বুনিলে কণ হু গৰু চিৰি যাতি শিক্ষাৰ ক'ৰ কথা নৰকিলে আমাৰ অৱস্থা শোচনীয় হ'ব বুলি কোৱা যায় উৰ্ধগতি অধগতি দুৰ্গতি না বিপৰীত গতি দি হাজাৰ অঠৰ বোৰ্ড আৰ্টছ পেপৰৰে প্ৰশ্ন দি আছিল শিক্ষাৰ কৌ কথা নৰখিলে আমাৰ অৱস্থা শোচনীয় হ'ব বুলি কোৱা যায় অধগতি শিক্ষাৰ অধগতি কথা নৰখিলে আমাৰ অৱস্থা শোচনীয় হ'ব বুলি কোৱা যায় কাহ কোলাহ নীলাচল নাথ কানেৰে ভক্তৰ কাতৰ ডাক পঢ়ে নাই পুষ্পপুৰৰে বৰ্ষা বৰণুৰু পলি আছে কোচ্চনটা দজাৰ অ'ৰ্ড আৰ্টছ পেপৰ আছিল এইডা কাহাৰ কোলাহ সিন্ধুৰ ହେଲା ସିନ୍ଧୁ ବା ସମୁଦ୍ରର କୋଳାହଳ ପାଇଁ ନୀଳାଚଳ ନାଥଙ୍କର କାନରେ ଭକ୍ତର କାତରଟାକ ପଡ଼େ ନାହିଁ ଏଗୁଡ଼ାକ ଆଉଟ ଅଫ୍ ସିଲାବସ୍ ଆଉ କଣ ଥିଲା ଆମର ଦେଖିବା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଏକ ନମ୍ବର ବିଶିଷ୍ଟ ଗୋଟେ ଲେଖାଏଁ ବାକ୍ୟରେ ଉତ୍ତର ଦିଅ ଆଜିକାଲି ପରୀକ୍ଷା ଫଳ କିପରି ବାହାରୁଛି ପ୍ରଶ୍ନଟି ଆସିଥିଲା ଦୁଇ ହଜାର ଉଣେଇଶ ବୋର୍ଡ ଆର୍ଟସ୍ ପେପରରେ ଆଜି କାଲି ପରୀକ୍ଷା ବଳ କିପରି ବାହାରୁଛି କିପରି ଆଜିକାଲି ପରୀକ୍ଷା ଫଳ ହୀରାକୁଦ ବନ୍ଧରୁ ପାଣି ଝରିଲା ପରେ ସାରା ବର୍ଷ ଯାକ ଆସ୍ତେ ଆସ୍ତେ ବାହାରୁଛି ମନେ ରହିଲା ଆଜି କାଲି ପରୀକ୍ଷା ଫଳ ହୀରାକୁଦ ବନ୍ଧରୁ ପାଣି ଝରିଲା ପରେ ସାରା ବର୍ଷ ଯାକ ଆସ୍ତେ ଆସ୍ତେ ବାହାରୁଛି ମଣିଷ ଯୋଜନା କଥା କିପରି ବୁଝିପାରିବ ବୋଲି କୁହାଯାଇଛି ଦୁଇ ହଜାର ଉଣେଇଶ ବୋର୍ଡ଼ ସାଇନ୍ସ ପେପରରେ ଆସିଥିଲା ମଣିଷ ଯୋଜନା କଥା କିପରି ବୁଝିପାରିବ ବୋଲି କୁହାଯାଇଛି ମଣିଷ ପ୍ରଥମେ ଶିକ୍ଷାରେ ସଜାଡ଼ି ହେଲା ପରେ ଯୋଜନା କଥା ବୁଝିପାରିବ ବୋଲି କୁହାଯାଇଛି ମଣିଷ ପ୍ରଥମେ ନିଜକୁ ଶିକ୍ଷାରେ ସଜାଡ଼ିବ ତାପରେ ଯଦି ତାକୁ ଯୋଜନା କଥା କୁହାଯିବ ତାହେଲେ ସେ ବୁଝିପାରିବ ବୋଲି ପ୍ରାବନ୍ଧିକ କହିଛନ୍ତି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କ'ଣ କହିଛନ୍ତି ଦୁଇ ହଜାର ଉଣେଇଶ ବୋର୍ଡ଼ କମର୍ସ ପେପରରେ ଆସିଥିଲା ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କ'ଣ କହିଛନ୍ତି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି କ'ଣ ଲୋକମାନେ ଯେହେତୁକି ଅଶିକ୍ଷିତ ଏବଂ ନିରକ୍ଷର ତେଣୁ ଉନ୍ନୟନ କାର୍ଯ୍ୟ ଗୁଡ଼ିକ ସବୁ ପଛରେ ପଡ଼ିଯାଉଛି केही म तालिम फौज पोसाक पिन्धाइ देश र स्वाधीनताम्पोर्टान्ट क्वेन आई हजार बोर्ड आर्ट्स पेपर के तालिम फौज पोसाक पिँधाइले स्वाधीनता रही स्वाधीनता रहिपार नै निरन्न मूर्ख लोक मिरन्न मूर्ख लोक तालिम गरि फौज पोशाक पिँधाले देश स्वाधीनता रही रहिपार नै ନିରନ୍ ନିପଡ଼ ମୂର୍ଖ ଲୋକମାନଙ୍କୁ ଯଦି ଆମେ ତାଲିମ କରିକି ଫୌଜ ପୋଷାକ ପିନ୍ଧାଇ ଦେବା ତାହେଲେ ଆମ ଦେଶର ସ୍ଵାଧୀନତା ରହିପାରିବ ନାହିଁ ଚଳିତ ଶିକ୍ଷା ପଦ୍ଧତିରେ ଛାତ୍ର ମାନଙ୍କର କଣ ନିର୍ଦ୍ଧାରଣ କରିବା ଭାରି କଷ୍ଟ ପ୍ରଶ୍ନଟି ଆସିଥିଲା ଦୁଇ ହଜାର ଅଠର ସାଇନ୍ସ ପେପରରେ ଚଳିତ ଶିକ୍ଷା ପଦ୍ଧତିରେ ଛାତ୍ର ମାନଙ୍କର କଣ ନିର୍ଦ୍ଧାରଣ କରିବା ଭାରି କଷ୍ଟ চলিত শিক্ষা পদ্ধতিৰে ছাত্ৰ মানৰ গুণাত্মক মূল্য গোটেই মোষ্ট ইম্পৰ্টেণ্ট কোন মনে ৰখি থওঁ চলিত শিক্ষা পদ্ধতিৰে মানে বৰ্তমান শিক্ষা পদ্ধতিৰে ছাত্ৰ মানৰ গুণাৎক মূল্য কোনো নিৰ্ধাৰণ কৰা ভাৰি কষ্ট বুজিলা তাৰপৰা দেখিবা অতি সংক্ষিপ্ত উত্তৰমূলক প্ৰশ্ন উত্তৰ দুই নম্বৰ এতিয়া দুই নম্বৰ বিশিষ্ট প্ৰশ্ন দেখিব লেখা আৰু লেখক নাম লেখ চহ দুই লেখা পাখেৰে উত্তৰ দিয়ক মই বাৰ বাৰ কৌচি দুই নম্বৰ তিনি নম্বৰ প্ৰশ্নৰে আমি লেখালেখনৰ দিব নিহেতি দৰকাৰ সেই আমাক একমাৰক আড হব প্ৰবন্ধ কণ এটা স্বাধীন দেশৰ শিক্ষা চিন্তা প্ৰাবন্ধিক হ'ল গোলকবিহাৰী ধৰ প্ৰশ্ন কোন অকুৱা ଆମ ଦେଶରେ କେଉଁ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ ଦୁଇ ହଜାର ଉଣେଇଶ ବୋର୍ଡ଼ କମର୍ସ ପେପରରେ ଏଇଟା ଆସିଥିଲା ଆମ ଦେଶରେ କେଉଁ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ ଯେହେତୁକି ଏଇଟା ଆମର ଦୁଇ ମାର୍କର କୋଶ୍ଚିନ୍ଟା ଆମେ କ'ଣ ଲେଖିବା ପ୍ରବନ୍ଧ ସ୍ୱାଧୀନତା ସେଠାରେ ଶିକ୍ଷା ଚିନ୍ତା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟକର ହେଲା କେଉଁ ପଦ୍ଧତିରେ ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ର ମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ ଏବେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ତିନି ନମ୍ବର ବିଶିଷ୍ଟ ଲେଖା ଓ ଲେଖକଙ୍କ ନାମ ଲେଖ ସହ ତିରିଶଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ ଦେଖିବା କଣ ସବୁ ତିନି ନମ୍ବର ପ୍ରଶ୍ନ ଆସିଥିଲା ସ୍କୁଲ ଶିକ୍ଷକ ଜଣକ ତାଙ୍କ ପ୍ରବନ୍ଧରେ ଖୋଲା ଖୋଲି କଣ ଲେଖିଛନ୍ତି ପ୍ରଶ୍ନଟି ଆସିଥିଲା ଦୁଇ ହଜାର ଉଣେଇଶ ବୋର୍ଡ କମର୍ସ ପେପରରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେସ୍ଟା ଭଲସେ ମନେ ରଖିବ ସ୍କୁଲ ଶିକ୍ଷକ ଜଣକ ତାଙ୍କ ପ୍ରବନ୍ଧରେ ଖୋଲାଖୋଲି କ'ଣ ଲେଖିଛନ୍ତି ଏବେ ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର ବିକି ଦଶ ହଜାର ଟଙ୍କା ଲାଭ ଉଠାଇଥିବା କଥା ସେଠାକାର ବିଧାନସଭାରେ ବିଚାର ହୋଇଯାଇଛି ପ୍ରାବନ୍ଧିକ ଯେଉଁ ସମୟରେ ପ୍ରବନ୍ଧଟି ଲେଖିଛନ୍ତି ସେହି ସମୟର କଥା କହୁଛନ୍ତି କ'ଣ ଯେ ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକିକି ଦଶ ହଜାର ଟଙ୍କା ଲାଭ ଉଠାଇଥିବା କଥା ସେଠାକାର ବିଧାନସଭାରେ ବିଚାର ହୋଇଛି জনে স্কুল শিক্ষক তাৰ প্ৰবন্ধৰে খোলাখুলি লেখিছিল এবাৰ কোনো অনুষ্ঠানৰে বহুত ছাত্ৰ ভাল ফল দেখাই থাকে তে সেই প্ৰকাৰ ফল সন্দেহ চকুৰে দেখা হ'ব যদি গোটেই অনুষ্ঠানৰে মানে স্কুলে হ'ব বা কলেজৰ হ'ব পূৰা সাৰা স্কুল যাক বা সাৰা কলেজ যা পিলা যদি ভাল নম্বৰ ৰখুচ্ন ত' তাক সন্দেহ দৃষ্টিৰে হি দেখিব হ'ব পিলা খুব ভাল কৰিছে বুলি শুনিব মাত্ৰ আমি যদি সন্দেহ কৰিব আৰম্ভ কৰোঁ পাঠ পঢ়াৰ পৰিণতি যদি এইয়া হু তাৰ জীৱনটা কেৱল সন্দেহ আৰম্ভ হে সন্দেহেৰে শেষ হৈ যাব বুলি প্ৰাবন্ধিক কৰি ଭାରତ ସରକାର ଆମେରିକା ଥିବା ଛାତ୍ର ପାଖକୁ କଣ ଚିଠି ଲେଖିଥିଲେ ଆସିଥିଲା ଭାରତ ସରକାର ଆମେରିକା ଥିବା ଛାତ୍ର ପାଖକୁ କଣ ଚିଠି ଲେଖିଥିଲେ ଭାରତ ସରକାର ଆମେରିକା ଥିବା ଛାତ୍ର ପାଖକୁ ଚିଠି ରେ ଲେଖିଥିଲେ ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ବା ଭାରତକୁ ଫେରିଆସନ୍ତୁ କଣ ଲେଖିଥିଲେ ଚିଠିରେ ଯେ ଭାରତ ସରକାର ଆମେରିକା ସରକାର ପରି ଧନୀ ନୁହନ୍ତି କିନ୍ତୁ ନିଜ ଦେଶର ସେବା କରିବା ପାଇଁ ଅନ୍ତତଃ ସେ ନିଜ ଦେଶକୁ ବା ଭାରତକୁ ଫେରିଆସନ୍ତୁ ବୋଲି ଭାରତ ସରକାର ଆମେରିକା ଥିବା ଜଣେ ଛାତ୍ର ପାଖକୁ ଚିଠିରେ ଲେଖିଥିଲେ ଏବଂ ତାର ପ୍ରତି ଉତ୍ତରରେ ସେ ଭାରତୀୟ ଛାତ୍ର ଜଣକ କହିଥିଲେ ଯେ ତାଙ୍କୁ ଯଦି ଭାରତ ଯଦି ତାକୁ ଗୋଟେ ଗଭର୍ଣ୍ଣରର ଦରମା ଦିଆଯିବ ତାହେଲେ ସେ ଆସିବା କଥା ଚିନ୍ତା କରିବେ ଦେଶର ସ୍ୱାଧୀନତା କିପରି ରହିପାରିବ ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି ଦୁଇ ହଜାର ଅଠର ବୋର୍ଡ଼ କମର୍ସ ପେପର ଆସିଥିଲା ଦେଶରେ ସ୍ୱାଧୀନତା କିପରି ରହିପାରିବ ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି ଭାରତବର୍ଷରେ ଶିକ୍ଷାର ମାନଦଣ୍ଡ ନିମ୍ନଗାମୀ ହୋଇଛି ତଳକୁ ତଳକୁ ଖସିଯାଉଛି ଶିକ୍ଷାର ମାନଦଣ୍ଡ ପୁନଶ୍ଚ ଖାଲି ନିରନ୍ନ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ ନିରନ୍ନ ମୂର୍ଖ ଲୋକମାନଙ୍କୁ ଯଦି ତାଲିମ କରିକି ତାକୁ ଯଦି ଫୌଜ ପୋଷାକ ପିନ୍ଧାଇ ଦେବା ତାହେଲେ କେବେ ମଧ୍ୟ ଦେଶରେ ସ୍ୱାଧୀନତା ରହିପାରିବ ନାହିଁ ଦେଶର ସ୍ୱାଧୀନତା ରହିବ ଯଦି ପାଠ ବଳରେ ରହିବ ହେଲା କିପରି ରହିବ ଦେଶରେ ଯଦି ସ୍ୱାଧୀନତା କିପରି ରହିବ ପାଠ ବଳରେ ହିଁ ରହିବ ଏବଂ ପାଠ ବଳରେ ଆମେ ଅନ୍ୟମାନଙ୍କ ସହ ସମାନ ହୋଇପାରିବା ତେଣୁ ଶିକ୍ଷାକୁ ଯୋଜନାର ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହି ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି କେବେ ମଧ୍ୟ ଶିକ୍ଷାକୁ ଯୋଜନାରେ ଶେଷ ସ୍ଥାନ ନ ଦେଇକି ତାକୁ ଯଦି ଶୀର୍ଷ ସ୍ଥାନ ଦେବା ସର୍ବୋଚ୍ଚ ସ୍ଥାନ ଦେବା ତାହେଲେ ଏହି ଅବସ୍ଥାର ପରିବର୍ତ୍ତନ ହୋଇପାରିବ ବୋଲି ପ୍ରାବନ୍ଧିକ ଶେଷରେ କହିଛନ୍ତି ଏବେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ପାଞ୍ଚ ନମ୍ବର ବିଶିଷ୍ଟ କଣ ସବୁ ପ୍ରଶ୍ନ ପଡିଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚନ ଆମର ଦୁଇ ହଜାର ଅଠର ଉଣେଇଶ ବୋର୍ଡରେ ପଠିତ ପ୍ରବନ୍ଧ ଅବଲମ୍ବନରେ ପରୀକ୍ଷା ପଦ୍ଧତି ଉପରେ ପ୍ରାବନ୍ଧିକଙ୍କର ଆଭିମୁଖ୍ୟ ଆଲୋଚନା କର ଆସିଥିଲା ଦୁଇ ହଜାର ଉଣେଇଶ ବୋର୍ଡ କମର୍ସ ପେପରରେ ଆସିଥିଲା ପଠିତ ପ୍ରବନ୍ଧ ଅବଲମ୍ବନରେ ପରୀକ୍ଷା ପଦ୍ଧତି ଉପରେ ପ୍ରାବନ୍ଧିକଙ୍କର ଆଭିମୁଖ୍ୟ ଆଲୋଚନା କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ଆଉ ସହଜ କୋଶ୍ଚନଟା ମଧ୍ୟ ଆକୁ ଭଲସେ ପ୍ରିପେୟାର ହେଇଥିବ ସେକେଣ୍ଡ କ୍ୱସନ୍ ହେଲା ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦିଆଯିବା ଉଚିତ ପ୍ରାବଧିକଙ୍କ ମତରେ ଏବଂ ପ୍ରାବନ୍ଧିକଙ୍କ ମତ ଉପସ୍ଥାପନା କର ପ୍ରଶ୍ନଟି ଆସିଥିଲା ଦୁଇ ହଜାର ଅଠର ବୋର୍ଡ଼ ଆର୍ଟସ୍ ପେପରରେ ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦିଆଯିବା ଉଚିତ ଏବଂ ପ୍ରାବଧିକଙ୍କର ମତଟାକୁ ଆମେ ଉପସ୍ଥାପନା କରିବା ଇଏ ମଧ୍ୟ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱସନ୍ ଭଲସେ ମନେ ରଖିବ কিমা শিক্ষা কোনো শেষস্থান নদী শিশুস্থান দুক্তৰ যথাৰ্থ বিচাৰ কৰ চেম কোৱশ্চিন্ন ই আছিল দুই হাজাৰ অঠৰ বোৰ্ড চাইন্স পেপৰৰে আৰ্টছ পেপৰ যা আছিল সেন্স পেপৰ মতে সেই কোৱশ্চন আছিল কিন্তু টিকে মডিফাই কৰি দে কিন্তু কোৱশ্চিনৰ আনচৰ চেম হ'লে আমি আলোচনা কলে আমাৰ স্বাধীনতা চালী শিক্ষাচিন্তাৰ যা যা প্ৰশ্ন আছিলে দূহাৰ অঠৰ বোৰ্ড আৰু দুই হাজাৰ উৈছ বোৰ্ড নিহতি ভাৱে আমাৰ দুই হাজাৰ বাইশ বোৰ্ড পাই কি এইগৰাক ইম্পৰ্টেণ্ট ৰব সমস্তে মন দেকি প্ৰিপেয়াৰ হ'ব ৰ ধন্যবাদ